ନୟାଗଡ଼ର ମାଟି ତଳେ ରହିଛି ପ୍ରଚୁର ପରିମାଣର ଗ୍ରାଫାଇଟ୍। ଭାରତୀୟ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ସାଟେଲାଇଟ୍ ସର୍ବେକ୍ଷଣ ପରେ ମିଳିଛି ଏହି ସନ୍ଧାନ। ଦଶପଲା ବ୍ଲକ ତୁମାଣ୍ଡିରେ ମାଟି ତଳେ ରହିଛି ପ୍ରଚୁର ପରିମାଣର ଗ୍ରାଫାଇଟ୍। ଏହି ଅଞ୍ଚଳରେ 60 ଫୁଟ ଉଚ୍ଚ 30 ଫୁଟ ପ୍ରସ୍ତ ବିଶିଷ୍ଟ 8 କିଲୋମିଟର ସ୍ଥାନରେ ଏହି ଗ୍ରାଫାଇଟ୍ ଥିବା ସାଟେଲାଇଟ୍ ଚିତ୍ରରୁ ଆକଳନ କରିଛି ବିଭାଗ। ये ग्रेफाइट टेस्टिंग हो रहा है, ये यहाँ तुमंडी गांव में हो रहा है। अभी यहाँ पे ग्रेफाइट मिला है तो अभी तो 10 जगह कर चुके हैं और उसके बाद भी और करना है। ये मिट्टी जो मिलता है ये अपना जियोलॉजिकल जो सर्वे ऑफ इंडिया है वो लेकर के जाता है, उसके बाद वो अपना सैंपलिंग के लिए लेकर के जाता है। और यहाँ पे ग्रेफाइट का टेस्टिंग चल रहा है, मीन्स संभावना है ग्रेफाइट निकलने का। वही हम लोग टेस्टिंग करके उन लोगों का जो क्लाइंट आता है उनको हम लोग अपना टेस्टिंग ग्रेफाइट देते हैं और वो ले जाते हैं उधर टेस्टिंग करके, वैसा ही होता है। और हम लोग यहाँ पे अभी तक 10 बोरहोल कंप्लीट कर चुके हैं, वही अप्रोक्स 70 मीटर। ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ଓ ଖଣିଜ ସମ୍ପଦ ବିଭାଗ ପକ୍ଷରୁ 10 ସ୍ଥାନରେ 100 ମିଟର ଗଭୀର ଡ୍ରିଲ୍ କରି ଭିତର ମାଟି ସଂଗ୍ରହ କରାଯାଇଛି। ଏହାକୁ ଲ୍ୟାବ୍କୁ ପଠାଯାଇ ଅଧିକ ପରୀକ୍ଷା ଚାଲିଛି। ସେପଟେ କେବଳ ଏହି ଅଞ୍ଚଳ ନୁହେଁ, ଦଶପଲା ବୃତଙ୍ଗ ନଦୀ ଅବବାହିକାରୁ ମଧ୍ୟ ଗତ 1980 ଗ୍ରାଫାଇଟ୍ ଉତ୍ତୋଳନ ହେଉଥିଲା। ସରିଗଣ୍ଡା ନିକଟରେ ରିଫାଇନାରୀ ପ୍ଲାଣ୍ଟ ମଧ୍ୟ ଚାଲୁଥିଲା। ପରବର୍ତ୍ତୀ ସମୟରେ କୌଣସି କାରଣରୁ ଫ୍ୟାକ୍ଟ୍ରି ବନ୍ଦ ହେବା ପରେ ଖଣି ଖନନ ମଧ୍ୟ ବନ୍ଦ ହୋଇଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ହଁ, ଏଇ 2 ମାସ ହେଲା ପ୍ରାୟ ହେଲାଣି ପରୀକ୍ଷା କରୁଛନ୍ତି, ମେସିନ୍ ଆଣିକି ଆମର ପରୀକ୍ଷା କରୁଛନ୍ତି ସବୁ ଜାଗାରେ ଖୋଳିକି। ଯଦି ପ୍ରକୃତରେ ବାହାରେ ଆମର ଏଇ ଗାଁର ଉନ୍ନତି କିଛି ହେବ ଆମ ଜମି ଉପର ତା ତଳିଟା ମୁଁ ମଧ୍ୟ ସବୁଦିନ ଡେଲି ଯାଇକି ଦେଖିକି ବସିକି ଟିକେ ଆସୁଛି। ଆଉ କ'ଣ ମିଳିବ ହେଲେ ଆମର ଉନ୍ନତି ହେବ, ପାଣିର ସୁବିଧା ହେଲେ ଆମେ ସବୁ ସୁବିଧା ପାଇପାରିବୁ। ଶିଳ୍ପ ବିହୀନ ନୟାଗଡ଼ ଜିଲ୍ଲାରେ ଗ୍ରାଫାଇଟ୍ ଖଣି ଖନନ କରାଗଲେ ସ୍ଥାନୀୟ ଅଞ୍ଚଳରେ ଆର୍ଥିକ ଓ ସାମାଜିକ ବିକାଶ ହୋଇପାରିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ। ନୟାଗଡ଼ରୁ ଭିଜୁ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।